ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲ୍ଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଏପରି ଏକ ଜିନିଷ ବିଷୟରେ ଦେଖିବାକୁ ଯାଉଛେ ଯାହାକୁ ଦେଖିଲା ପରେ ଆପଣମାନେ ବିଶ୍ୱାସ ବି କରିବେ ନାହିଁ। ଘୁଷୁରୀ ଜନ୍ମ ଦେଇଛି ମଣିଷ ଭଳି ଦେଖାଯାଉଥିବା ବିଚିତ୍ର ଛୁଆ। ବେଳେବେଳେ ଏମିତି କିଛି ବିଚିତ୍ର ଘଟଣା ଦେଖିବାକୁ ମିଳେ ଯାହାକୁ ବିଶ୍ୱାସ କରିହୁଏନି। ଆଖି ଦେଖିଲା ପରେ ମଧ୍ୟ ଏହାକୁ ବିଶ୍ୱାସ କରିବା ଏତେ ସହଜ ହୋଇନଥାଏ। ଏମିତି ଏକ ଘଟଣା ଏବେ ସୋସିଆଲ ମିଡ଼ିଆରେ ଘୁରିବାରେ ଲାଗିଛି। ଏକ ଘୁଷୁରୀ ମଣିଷ ପରି ଦେଖାଯାଉଥିବା ଏକ ବିଚିତ୍ର ଛୁଆ ଜନ୍ମ ଦେଇଥିବାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେହି କେହି ଏହାକୁ ମିଛ ଖବର ଏବଂ ଫଟୋ ଏଡିଟ୍ କହୁଥିବା ବେଳେ ଘଟଣାର ସତ୍ୟତା ନେଇ କିଛି ଖବରକାଗଜରେ ମଧ୍ୟ ସ୍ଥାନିତ ହୋଇଛି। ସୂଚନା ଅନୁଯାୟୀ ଚାଇନାର ତାଓଲୁଙ୍କରର ଏକ ଘୁଷୁରୀ ଦଳ ରହିଛି। ତେବେ ହଠାତ୍ ତାଙ୍କ ଘୁଷୁରୀ ଦଳରେ ଥିବା ଏକ ଘୁଷୁରୀ ବିଚିତ୍ର ଛୁଆ ଜନ୍ମ ଦେଇଥିଲା ଯାହାକି ଦେଖିବାକୁ ଅବିକଳ ମଣିଷ ଭଳି ଦେଖାଯାଉଥିଲା। ଏହାର ମୁଣ୍ଡରେ ଏକ ଆବୁ ରହିଛି। ଘଟଣା ପ୍ରଘଟ ହେବା ପରେ ଘୁଷୁରୀକୁ ଦେଖିବାକୁ ସବୁଆଡ଼ୁ ପ୍ରବଳ ଭିଡ଼ ଲାଗିଥିଲା। ରାତାରାତି ଚର୍ଚ୍ଚିତ ହୋଇଯାଇଥିଲା ଘୁଷୁରୀଟି। ତେବେ ଦୁଃଖର ବିଷୟ, ଘୁଷୁରୀ ଛୁଆଟି ଜନ୍ମ ହେବାର ଅଳ୍ପ ସମୟ ପରେ ମରିଯାଇଥିଲା। ତଥାପି ମୃତ୍ୟୁ ପରେ ଘୁଷୁରୀକୁ ଦେଖିବାକୁ ମଧ୍ୟ ସେହି ଅଞ୍ଚଳରେ ପ୍ରବଳ ଭିଡ଼ ଲାଗି ରହିଥିଲା। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।